ଆଜିର ଏହି ଆଲୋଚନାରେ ଆମେ ଏମିତି ଏକ ଜବରଦସ୍ତ ଏକ ଅତ୍ୟନ୍ତ ଶକ୍ତିଶାଳୀ 7 ଦିନିଆ ଚ୍ୟାଲେଞ୍ଜ ବିଷୟରେ କଥା ହେବା ଯାହା ସମ୍ପୂର୍ଣ୍ଣ ରୂପେ ଜଣେ ବ୍ୟକ୍ତିର ଅଭ୍ୟାସକୁ ବଦଳାଇ ଦେବ। ଟିକେ ଭାବନ୍ତୁ ତ, କେବଳ ଗୋଟିଏ ସପ୍ତାହ ମାତ୍ର 7 ଦିନ ଭିତରେ କିପରି ଏକ ସମ୍ପୂର୍ଣ୍ଣ ରୂପାନ୍ତରଣ ଅଣାଯାଇପାରିବ ଏବଂ ହଜିଯାଇଥିବା ଫୋକସ୍ ବା ଏକାଗ୍ରତାକୁ ପୁଣିଥରେ ଫେରାଇ ଆଣିହେବ। ଆଜି ଆମେ ସେହି ପ୍ରଣାଳୀର ହିଁ ତର୍ଜମା କରିବା। ଆଜିକାଲି ଦେଖିବାକୁ ଗଲେ ପ୍ରାୟ ଅଧିକାଂଶ ସମୟରେ ଆମେ ସମସ୍ତେ ଟିକେ ବିଚଳିତ ରହୁଛୁ କିମ୍ବା କୌଣସି କାରଣ ନଥାଇ ଅଳସୁଆ ଅନୁଭବ କରୁଛୁ। ଏହା ଏକ ଏକଦମ ସାଧାରଣ କଥା ହୋଇଗଲାଣି, ଠିକ୍ ନା? ନିଜର ଖରାପ ଅଭ୍ୟାସ ପାଖରେ ହାରିଯିବା ଏବଂ ନିୟନ୍ତ୍ରଣ ହରାଇ ବସିବା ଗୋଟିଏ ବଡ଼ ସମସ୍ୟା। କିନ୍ତୁ ବର୍ତ୍ତମାନର ଏହି ନିରାଶାଜନକ ସ୍ଥିତି ଏବଂ ଆମର ଲକ୍ଷ୍ୟ ସ୍ଥିତି ମଧ୍ୟରେ ତୁଳନା କଲେ ଗୋଟିଏ କଥା ସ୍ପଷ୍ଟ ହୋଇଯାଏ। ଯଦି ଆମେ ଏହି ନିର୍ଦ୍ଦିଷ୍ଟ ଫ୍ରେମୱାର୍କକୁ ମାତ୍ର 7 ଦିନ ପାଇଁ ଠିକ୍ ଭାବରେ ପାଳନ କରିବା, ତେବେ ତାହା ଆମକୁ ଏକ ଅତ୍ୟନ୍ତ ଧ୍ୟାନ କେନ୍ଦ୍ରିତ, ଶକ୍ତିଶାଳୀ ଏବଂ ଆତ୍ମବିଶ୍ୱାସୀ ବ୍ୟକ୍ତିରେ ପରିଣତ କରିଦେବ। ଏହା ଏକ ପକ୍କା ଗ୍ୟାରେଣ୍ଟି। ତେବେ ଆସନ୍ତୁ ଏହି ରୂପାନ୍ତରଣର ରୋଡମ୍ୟାପ୍ ଉପରେ ଟିକେ ନଜର ପକାଇବା। ଏହି କଠୋର 7 ଦିନିଆ ଚ୍ୟାଲେଞ୍ଜ ମୁଖ୍ୟତଃ 5ଟି ମୁଖ୍ୟ ସ୍ତମ୍ଭ ଉପରେ ଛିଡ଼ା ହୋଇଛି। ସେଗୁଡ଼ିକ ହେଲା ସ୍କ୍ରିନ୍ରୁ ଦୂରେଇ ରହିବା, ଆତ୍ମନିୟନ୍ତ୍ରଣ ମାଷ୍ଟର କରିବା, ସମୟକୁ ନିଜ ହାତମୁଠାକୁ ଆଣିବା, ଅତ୍ୟଧିକ ଚିନ୍ତା ବା ଓଭର ଥିଙ୍କିଂ ବନ୍ଦ କରିବା ଏବଂ ଶେଷରେ ମାଇଣ୍ଡଫୁଲନେସ୍ ଅଭ୍ୟାସ କରିବା। ବସ୍ ଏହି 5ଟି ପଦକ୍ଷେପ ଏବଂ ତାର ଦୈନିକ କାର୍ଯ୍ୟଗୁଡ଼ିକୁ ଆମକୁ ଗୋଟିଏ ପରେ ଗୋଟିଏ ବୁଝିବାକୁ ହେବ। ପ୍ରଥମ ବିଭାଗଟି ହେଉଛି ସ୍କ୍ରିନ୍ରୁ ଦୂରେଇ ରହିବା, ଅର୍ଥାତ୍ ଏହି ଧ୍ୟାନଭଙ୍ଗକାରୀ ଯନ୍ତ୍ରକୁ ବନ୍ଦ କରିବା। ଆମେ ସମସ୍ତେ ଜାଣୁ ଯେ ଆମର ଧ୍ୟାନଭଙ୍ଗ କରୁଥିବା ସବୁଠାରୁ ବଡ଼ ମେସିନ୍ ହେଉଛି ଆମର ମୋବାଇଲ ସ୍କ୍ରିନ୍। ସବୁବେଳେ ଥକା ଲାଗିବା, ରାତିରେ ଠିକ୍ରେ ନିଦ ନ ହେବା ଏବଂ କୌଣସି କାମରେ 15 ମିନିଟ୍ରୁ ଅଧିକ ସମୟ ଧ୍ୟାନ ଦେଇ ନ ପାରିବାର ମୂଳ କାରଣ ହେଉଛି ଏହି ଲଗାତାର ସ୍କ୍ରିନ୍ ଦେଖିବା। ଏହା ପ୍ରକୃତରେ ଆମ ଜୀବନର ମାନକୁ ଦିନକୁ ଦିନ ଖରାପ କରିଦେଉଛି। ତେଣୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଆମର ଏହି ପ୍ରଥମ ଦୈନିକ କାର୍ଯ୍ୟ। ଯଦି ଆମକୁ ହଜିଯାଇଥିବା ଏକାଗ୍ରତା, ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟକୁ ପୁଣିଥରେ ଫେରାଇ ଆଣିବାର ଅଛି, ତେବେ ଆମକୁ ନିଜ ଫୋନ୍ ଏବଂ ସମସ୍ତ ପ୍ରକାରର ସ୍କ୍ରିନ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ହିଁ ପଡ଼ିବ। ଏହି ଗୋଟିଏ ନିଷ୍ପତ୍ତି ଆମ ବ୍ରେନ୍କୁ ରିସେଟ୍ କରିବ ଏବଂ ବିଶ୍ୱାସ କରନ୍ତୁ, କେବଳ ଏତିକି କରିବା ଦ୍ୱାରା ବାକି ଥିବା 4ଟି ପଦକ୍ଷେପ ଆପଣା ଛାଏଁ ଏକଦମ ସହଜ ହୋଇଯିବ। ବର୍ତ୍ତମାନ ଆମେ ଦ୍ୱିତୀୟ ସ୍ତମ୍ଭ ଆଡ଼କୁ ଆଗେଇବା। ଏହା ହେଉଛି ଆତ୍ମନିୟନ୍ତ୍ରଣ ମାଷ୍ଟର କରିବା ବା ନୋ ଫ୍ୟାପ୍ ନୀତି। ଯେମିତି ସ୍କ୍ରିନ୍ ଆମ ପାଇଁ ଏକ ବାହ୍ୟ ବାଧାବିଘ୍ନ, ଠିକ୍ ସେମିତି ମନ ଭିତରେ ଥିବା ଆଭ୍ୟନ୍ତରୀଣ ଏବଂ ମାନସିକ ବାଧାବିଘ୍ନଗୁଡ଼ିକୁ ମଧ୍ୟ ଜିତିବା ନିହାତି ଆବଶ୍ୟକ ହୋଇପଡ଼େ। ଏଥିପାଇଁ ଆମର ଦ୍ୱିତୀୟ ଦୈନିକ କାର୍ଯ୍ୟଟି ହେଉଛି ଏକ ସକ୍ରିୟ ଅଭ୍ୟାସ। ଏହା କେବଳ କୌଣସି ଜିନିଷରୁ ନିବୃତ୍ତ ରହିବା କଥା ନୁହେଁ। ବୟସ୍କ ସାମଗ୍ରୀ କିମ୍ବା ଆଡଲ୍ଟ କଣ୍ଟେଣ୍ଟରୁ ସମ୍ପୂର୍ଣ୍ଣ ଦୂରେଇ ରହି ନୋ ଫ୍ୟାପ୍ ଅଭ୍ୟାସ କରିବା ଦ୍ୱାରା ମନ ଭିତରେ ଜମା ହୋଇଥିବା ନକାରାତ୍ମକତା ଆପେ ଆପେ ଦୂର ହୋଇଯାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହା ଆମ ଭିତରେ ଏମିତି ଏକ ଅତୁଟ ଇଚ୍ଛାଶକ୍ତି ସୃଷ୍ଟି କରେ ଯାହାକୁ ଭାଙ୍ଗିବା ଅସମ୍ଭବ। ଆମେ ନିଜ ମନ ଉପରେ ଯେତେ ଅଧିକ ନିୟନ୍ତ୍ରଣ ଆଣିବା, ଆମର ମାନସିକ ଶୃଙ୍ଖଳା ସେତେ ଅଧିକ ମଜବୁତ ହେବ। ଏହାପରେ ଆସୁଛି ଆମର ତୃତୀୟ ବିଭାଗ, ସମୟର ସଦୁପଯୋଗ କିମ୍ବା 24 ଘଣ୍ଟାର ସଂରଚନା ଗଠନ କରିବା। ଆମେ ଅନେକ ସମୟରେ ଶୁଣିବାକୁ ପାଉଛେ, ଆରେ ଟାଇମିଂ ଠିକ୍ ନାହିଁ। କିନ୍ତୁ ବାସ୍ତବରେ ସମୟ ସମସ୍ତଙ୍କ ପାଇଁ ସମାନ ଥାଏ। ଆମ ଜୀବନ କେବଳ କିଛି ନିଷ୍ପତ୍ତିର ଖେଳ। ଏକ ଛୋଟ ସାମୟିକ ଆନନ୍ଦ ଏବଂ ଏକ ଦୀର୍ଘସ୍ଥାୟୀ ସଫଳତା ମଧ୍ୟରୁ ଆମେ କାହାକୁ ବାଛୁଛେ, ତାହା ହିଁ ସବୁକିଛି ନିର୍ଦ୍ଧାରଣ କରେ। ଏହି ନିଷ୍ପତ୍ତିଗୁଡ଼ିକୁ ସଠିକ୍ ରୂପ ଦେବା ପାଇଁ ଆମ ହାତରେ ଥିବା ଦିନର 24 ଘଣ୍ଟାକୁ ସଠିକ୍ ଭାବରେ ସଜାଡ଼ିବା ନିହାତି ଆବଶ୍ୟକ। ଆଉ ଏଥିପାଇଁ ଆମର ତୃତୀୟ ଦୈନିକ କାର୍ଯ୍ୟଟି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ଉପରେ କେନ୍ଦ୍ରିତ, ଆଉ ତାହା ହେଉଛି 4 ଘଣ୍ଟା। ହଁ, ପ୍ରତିଦିନ ଏକ କଠୋର ରୁଟିନ୍ ପ୍ରସ୍ତୁତ କରିବା ନିହାତି ଆବଶ୍ୟକ, ଯେଉଁଥିରେ ସକାଳର ପ୍ରଥମ 4 ଘଣ୍ଟା କେବଳ ସବୁଠାରୁ ଜରୁରୀ କାମ ପାଇଁ ସମର୍ପିତ ରହିବ। ଯେତେବେଳେ ଆମେ ବିନା କୌଣସି ବାଧାବିଘ୍ନରେ ସକାଳର ଏହି 4 ଘଣ୍ଟାକୁ କାମରେ ଲଗାଇବା, ଦେଖିବେ ପୁରା ଦିନର ନିୟନ୍ତ୍ରଣ ଏକଦମ ନିଜ ହାତକୁ ଆସିଯିବ। ଏହାକୁ ଏକ ରିଏଲ୍ ଗେମ୍ ଚେଞ୍ଜର କହିଲେ ମଧ୍ୟ ଭୁଲ ହେବ ନାହିଁ। ଏବେ ଚାଲନ୍ତୁ ଚତୁର୍ଥ ସ୍ତମ୍ଭ ଆଡ଼କୁ, ଅତ୍ୟଧିକ ଚିନ୍ତା ବା ଓଭର ଥିଙ୍କିଂ ବନ୍ଦ କରିବା। ଅର୍ଥାତ୍ ଭାବନ୍ତୁ ନାହିଁ, କେବଳ କରନ୍ତୁ। ଖାଲି ସମୟରେ ବସି ରହି ଏଣୁତେଣୁ ଭାବିବା କିନ୍ତୁ ପ୍ରକୃତ କାମ କିଛି ନ କରିବା, ଏହା ଏକ ଖରାପ ଅଭ୍ୟାସ। ଏହି ଓଭର ଥିଙ୍କିଂ ଆମର ଅଗ୍ରଗତିକୁ ପୁରାପୁରି ପକ୍ଷାଘାତ କରିଦିଏ ବା ଅଟକାଇ ଦିଏ। ଜୀବନରେ କୌଣସି ବି ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଏହା ଏକ ବିରାଟ ବଡ଼ ପ୍ରାଚୀର ସଦୃଶ୍ୟ। ଆଉ ଏହି ବିଷୟକୁ ଖୁବ୍ ଚମତ୍କାର ଭାବରେ ବୁଝାଇଥାଏ ଗୋଟିଏ ପାଣି ଗ୍ଲାସର ଉଦାହରଣ। ଭାବନ୍ତୁ ତ, ଗୋଟିଏ ପାଣି ଗ୍ଲାସକୁ ହାତରେ ମାତ୍ର ଗୋଟିଏ ମିନିଟ୍ ଧରି ରଖିବା ଏକଦମ ସହଜ କଥା। କିନ୍ତୁ ଯଦି ଏହାକୁ 1 ଘଣ୍ଟା ଧରି ରଖାଯାଏ, ତେବେ ହାତ ଭାରି ଲାଗିବା ଆରମ୍ଭ କରେ। ଆଉ ଯଦି ପୁରା ଦିନ ଧରି ରଖିବା, ତେବେ ଏହା ଅସହ୍ୟ ଯନ୍ତ୍ରଣା ଦେବ। ପାଣି ଗ୍ଲାସର ଓଜନ କିନ୍ତୁ ସବୁବେଳେ ସମାନ ଥାଏ, କିନ୍ତୁ ଅଧିକ ସମୟ ଧରି ରଖିଲେ ଏହା କଷ୍ଟଦାୟକ ହୋଇଯାଏ। ଠିକ୍ ସେହିପରି କୌଣସି ଗୋଟିଏ କଥାକୁ ମନରେ ଲଗାତାର ବହୁତ ସମୟ ଧରି ଭାବୁଥିଲେ ତାହା ଭୟଙ୍କର ମାନସିକ ଚାପ ସୃଷ୍ଟି କରେ।
ତେବେ ଏହାକୁ ସାଙ୍ଗେ ସାଙ୍ଗେ କିପରି ଅଟକାଇବା? ଏଥିପାଇଁ ଆମର ଚତୁର୍ଥ ଦୈନିକ କାର୍ଯ୍ୟ ହେଉଛି ମେଲ୍ ରବିନ୍ସଙ୍କ 5 ସେକେଣ୍ଡ ରୁଲ୍। ଏହାକୁ ତୁରନ୍ତ ପ୍ରୟୋଗ କରିବା ଦରକାର। ଯେତେବେଳେ ବି ମନରେ ଅଯଥା ଚିନ୍ତା ଆସେ, ବିଲକୁଲ ଡେରି ନ କରି ଆମକୁ ଓଲଟା ଗଣତି ଆରମ୍ଭ କରିବାକୁ ପଡ଼ିବ। 5 4 3 2 1 ବାସ୍। ଏହା ଅତ୍ୟଧିକ ଚିନ୍ତାକୁ ସେଇଠାରେ ହିଁ ତୁରନ୍ତ ଅଟକାଇ ଦେବ ଏବଂ ତାପରେ ତୁରନ୍ତ ଦରକାରୀ କାମରେ ଲାଗିଯିବା ଆବଶ୍ୟକ। କାମରେ ବ୍ୟସ୍ତ ରହିଲେ ସେଇ ଅଯଥା ଚିନ୍ତା ପାଇଁ ଆମ ମନରେ ସମୟ ହିଁ ମିଳିବ ନାହିଁ। ଏବେ ଆମେ ପହଞ୍ଚିଗଲେ ଆମର ଅନ୍ତିମ ତଥା ପଞ୍ଚମ ସ୍ତମ୍ଭରେ। ଏହା ହେଉଛି ମାଇଣ୍ଡଫୁଲନେସ୍ କିମ୍ବା ଚିନ୍ତାମୁକ୍ତ ହେବା। ଏକ ଅଶାନ୍ତ ମନରେ ଏହା ହେଉଛି ଏକମାତ୍ର ସ୍ଥାୟୀ ପ୍ରତିକାର। କାରଣ କେବଳ ନିଜକୁ ବ୍ୟସ୍ତ ରଖିଦେଲେ ସବୁକିଛି ସମାଧାନ ହୋଇଯାଏ ନାହିଁ। ଆମର ମାନସିକ ସ୍ୱଚ୍ଛତା ଏବଂ ଶାନ୍ତି ନିହାତି ଦରକାର, ଯାହା ବିନା ଏକ ସୁସ୍ଥ ଜୀବନର କଳ୍ପନା କରିବା ଅସମ୍ଭବ। ସେଥିପାଇଁ ଏହି ଶେଷ ଦୈନିକ କାର୍ଯ୍ୟଟି ସବୁଠାରୁ ଅଧିକ ମୂଲ୍ୟବାନ। ନିଜର ଆଭ୍ୟନ୍ତରୀଣ ପରିବେଶକୁ ନିୟନ୍ତ୍ରଣ କରିବାକୁ ହେଲେ ଏବଂ ଅପାର ମାନସିକ ଦୃଢ଼ତା ହାସଲ କରିବାକୁ ହେଲେ ଆମକୁ ପ୍ରତିଦିନ ମାଇଣ୍ଡଫୁଲନେସ୍ ଏବଂ ଧ୍ୟାନ ବା ମେଡିଟେସନ ଅଭ୍ୟାସ କରିବାକୁ ହିଁ ପଡ଼ିବ। ଏହି ଗୋଟିଏ ଅଭ୍ୟାସକୁ ନିରନ୍ତର ଭାବରେ ପ୍ରତିଦିନ କରିବା ଆମ ପାଇଁ ଅତ୍ୟନ୍ତ ଜରୁରୀ। ବର୍ତ୍ତମାନ ଏହି ସ୍ଲାଇଡ୍ ବିଷୟରେ ସବୁଠାରୁ ରୋଚକ କଥାଟି ହେଉଛି ଏହାର ବୈଜ୍ଞାନିକ ପ୍ରମାଣ। ଏହା କେବଳ ଏକ ଧାରଣା ନୁହେଁ। ହାର୍ଭାର୍ଡ ୟୁନିଭର୍ସିଟିର ଏକ MRI ଅଧ୍ୟୟନରୁ ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ 8 ସପ୍ତାହ ଧରି ଲଗାତାର ଧ୍ୟାନ କଲେ ମସ୍ତିଷ୍କରେ ଆଶ୍ଚର୍ଯ୍ୟଜନକ ଭୌତିକ ପରିବର୍ତ୍ତନ ଆସେ। ଏହାଦ୍ୱାରା ଆମ ମସ୍ତିଷ୍କରେ ସହାନୁଭୂତି ଏବଂ ଆତ୍ମସଚେତନତା ପାଇଁ ଦାୟୀ ଥିବା ବ୍ରେନ୍ ମ୍ୟାଟର ବୃଦ୍ଧି ପାଏ, ଆଉ ଅନ୍ୟ ପକ୍ଷରେ ମାନସିକ ଚାପ ଓ ନକାରାତ୍ମକତା ପାଇଁ ଦାୟୀ ଥିବା କେନ୍ଦ୍ରଗୁଡ଼ିକ ସଙ୍କୁଚିତ ବା ଛୋଟ ହୋଇଯାଏ। ଏକଦମ ଚମତ୍କାର ନୁହେଁ କି? ଦୈନିକ ଧ୍ୟାନ ବାସ୍ତବରେ ଆମ ମସ୍ତିଷ୍କର ଗଠନକୁ ବଦଳାଇ ଦେବାର କ୍ଷମତା ରଖେ। ତେଣୁ ଏହି 5ଟି ପଦକ୍ଷେପକୁ ବୁଝିବା ପରେ ଶେଷରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମ ସାମ୍ନାରେ ଛିଡ଼ା ହେଉଛି। ଆସନ୍ତା 7 ଦିନର ସମୟ କ'ଣ କେବଳ ସେହି ସାମୟିକ ଆରାମ ଏବଂ ପୁରୁଣା ଖରାପ ଅଭ୍ୟାସ ଭିତରେ ହିଁ ବିତିବ, ନା ଏକ ଦୀର୍ଘସ୍ଥାୟୀ ରୂପାନ୍ତରଣ ପାଇଁ ଏହାକୁ ଉତ୍ସର୍ଗ କରାଯିବ? ଦେଖନ୍ତୁ, ପ୍ରକୃତ ପରିବର୍ତ୍ତନ ସମ୍ପୂର୍ଣ୍ଣ ରୂପେ ଆମର ଗୋଟିଏ ସଠିକ୍ ନିଷ୍ପତ୍ତି ଉପରେ ହିଁ ନିର୍ଭର କରେ। ତେବେ କ'ଣ ଆମେ ଏହି 7 ଦିନିଆ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛୁ? ଠିକ୍ ସମୟରେ ନିଆଯାଇଥିବା ଗୋଟିଏ ନିଷ୍ପତ୍ତି ହିଁ ସମ୍ପୂର୍ଣ୍ଣ ରୂପାନ୍ତରଣର ଚାବିକାଠି।